ନମସ୍କାର ଦର୍ଶକ ବନ୍ଧୁ, ମୁଁ ମିଷ୍ଟର ସୌମ୍ୟ ଶେଖର ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲଟିକୁ। ଆପଣମାନଙ୍କ ଆଶୀର୍ବାଦ ରହିଲେ ଏମିତି ଆଗକୁ ଅନେକ ଅନେକ କବିତା ମୁଁ ଆପଣମାନଙ୍କ ପାଇଁ ନେଇ ଆସିପାରିବି। ତ ଆପଣମାନେ ନିଶ୍ଚୟ ଜାଣିଥିବେ ବର୍ତ୍ତମାନ କୋରୋନାରେ ଆମେମାନେ କେମିତି ହନ୍ତସନ୍ତ ହେଉଛେ। ଏଥିରୁ ଭଗବାନ ବି ବାଦ ଯାଇନାହାନ୍ତି। ଯେମିତି ଆମ ଜଗାର ହତଭାଗ୍ୟଟାକୁ ଟିକେ ଦେଖନ୍ତୁ। ଆସନ୍ତୁ ଶୁଣିବା ସେ ଜଗାର ହତଭାଗ୍ୟ ବିଷୟରେ। ଜଗାରେ ତୁ କେଡ଼େ ହତଭାଗ୍ୟ ସତରେ, ଜଗାରେ ତୁ କେଡ଼େ ହତଭାଗ୍ୟ ସତରେ, ଭାରତଟା ସିନା ସ୍ୱାଧୀନ ହୋଇଲା ତୁ ରହିଗଲୁ ପରାଧୀନରେ। ଜଗାରେ ତୁ କେଡ଼େ ହତଭାଗ୍ୟ ସତରେ। ମୋଗଲ ଶାସନେ ସଭିଏଁ ଡରିଲୁ, ମୋଗଲ ଶାସନେ ସଭିଏଁ ଡରିଲୁ, ତୁ ଲୁଚିଲୁ ଅଜାଗା ଜାଗାରେ। ଜଗାରେ ତୁ କେଡ଼େ ହତଭାଗ୍ୟ ସତରେ। ଇଂରେଜ ଫେରିଲା ସ୍ୱାଧୀନ ହୋଇଲା, ଇଂରେଜ ଫେରିଲା ସ୍ୱାଧୀନ ହୋଇଲା, ତୁ ରହିଲୁ ଆମ ଅଧୀନରେ। ଜଗାରେ ତୁ କେଡ଼େ ହତଭାଗ୍ୟ ସତରେ। ଇଚ୍ଛା ମୁତାବକ ଖାଇବାକୁ ଦେବୁ, ଇଚ୍ଛା ମୁତାବକ ଖାଇବାକୁ ଦେବୁ, ବେଳରେ ହଉ ଅବେଳରେ। ଜଗାରେ ତୁ କେଡ଼େ ହତଭାଗ୍ୟ ସତରେ। ତୋ ସୁରକ୍ଷା ପାଇଁ ମଠ ବାଡ଼ି ଥିଲା, ତୋ ସୁରକ୍ଷା ପାଇଁ ମଠ ବାଡ଼ି ଥିଲା, ପାର୍କ କଲୁ ତାକୁ ଭାଙ୍ଗିରେ। ଜଗାରେ ତୁ କେଡ଼େ ହତଭାଗ୍ୟ ସତରେ। ଜଗାରେ ତୋ ଆଗେ ତୋ ଦାଣ୍ଡେ ଉତ୍କଳ ବନ୍ଦିଲୁ, ତୋ ଆଗେ ତୋ ଦାଣ୍ଡେ ଉତ୍କଳ ବନ୍ଦିଲୁ, ବଡ଼ପଣ ଆମ ଦେଖେରେ। ଜଗାରେ ତୁ କେଡ଼େ ହତଭାଗ୍ୟ ସତରେ। ଅନେକ ସହସ୍ର ଲୋକ ଯେ ବନ୍ଦିଲେ, ଅନେକ ସହସ୍ର ଲୋକ ଯେ ବନ୍ଦିଲେ, କୋରୋନା ହେଲାନି କାଠାରେ। ଜଗାରେ ତୁ କେଡ଼େ ହତଭାଗ୍ୟ ସତରେ। ରଥଯାତ ତୋର ବନ୍ଦ କରିଦେଲୁ, ରଥଯାତ ତୋର ବନ୍ଦ କରିଦେଲୁ, କୋରୋନା ଭୟ ଦେଖେଇରେ। ଜଗାରେ ତୁ କେଡ଼େ ହତଭାଗ୍ୟ ସତରେ। ଆମକୁ କିଏ ବା କାହିଁକି କହିବ, ଆମକୁ କିଏ ବା କାହିଁକି କହିବ, ଅଠା ବୋଳିଦେଲୁ ପର ମୁଣ୍ଡରେ। ଜଗାରେ ତୁ କେଡ଼େ ହତଭାଗ୍ୟ ସତରେ। ଜଗାରେ ହାତ ଗୋଡ଼ ତୋର ବାନ୍ଧିକି ବସିଥା, ହାତ ଗୋଡ଼ ତୋର ବାନ୍ଧିକି ବସିଥା ସେଇ ଅଣସର ଘର ଭିତରେ। ଜଗାରେ ତୁ କେଡ଼େ ହତଭାଗ୍ୟ ସତରେ। ଜଗାରେ ଢେଗା ଆଖି ତୋର କାଢ଼ିକି ବସିଥା, ଢେଗା ଆଖି ତୋର କାଢ଼ିକି ବସିଥା, କରିପାରିବୁନୁ କିଛିରେ। ଜଗାରେ ତୁ କେଡ଼େ ହତଭାଗ୍ୟ ସତରେ। ଜଗାରେ ତତେ ନେଇ ଆମେ ବେପାର କରିବୁ, ତତେ ନେଇ ଆମେ ବେପାର କରିବୁ, ସତେ ତୁ କଣ୍ଢେଇ ଗୋଟେରେ। ଜଗାରେ ତୁ କେଡ଼େ ହତଭାଗ୍ୟ ସତରେ, ତୁ କେଡ଼େ ହତଭାଗ୍ୟ ସତରେ। ଦର୍ଶକ ବନ୍ଧୁ, ମୁଁ ଆଶା କରୁଛି ବୋଧହୁଏ ମୋ କବିତାଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ଲାଇକ୍, ସେୟାର ଓ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆଉ ଆଗକୁ ମୋର ଏମିତି ଅନେକ କବିତା ଆସିବାକୁ ଯାଉଛି। ଆପଣ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଉତ୍ସାହିତ ହୋଇ ଏମିତି ଅନେକ କବିତା ଲେଖିପାରିବି ଓ ଆପଣମାନଙ୍କ ଆଗରେ ପଢ଼ିବାର ଟିକେ ସୁଯୋଗ ପାଇବି। ତେବେ ମୁଁ ଆଶା କରୁଛି ଆପଣଙ୍କ ଆଶୀର୍ବାଦ ରୂପରେ ମୋତେ ଟିକେ ସବସ୍କ୍ରାଇବ୍ ଦେବେ, ଯାହାଦ୍ୱାରା କି ମୁଁ ଉତ୍ସାହିତ ହେବି। ରହୁଛି, ଧନ୍ୟବାଦ।